ପ୍ରାୟତଃ ଏହା ସବୁ ଘରର କାହାଣୀ। ଯଦି ଗୋଟେ ଘରେ ଦୁଇ ଭାଇ ଥିବେ, ତାହେଲେ ସେମାନେ ପରସ୍ପର ଭିତରେ କ୍ରିକେଟ ଖେଳିବା ଆରମ୍ଭ କରିଦିଅନ୍ତି। ଯେଉଁଠି ବି ମୌକା ମିଳେ, ସେଠାରେ ଷ୍ଟମ୍ପ ପୋତି ଖେଳ ଚାଲୁ କରିଦିଅନ୍ତି। ଭାଇମାନେ ନିଜ ନିଜ ଭିତରେ କ୍ରିକେଟ ଖେଳିବାର ବହୁତ ଦେଖାଯାଇଥାଏ। ହେଲେ ଯଦି ସେଇ ଭାଇମାନେ କ୍ରିକେଟ ଖେଳୁ ଖେଳୁ ଗୋଟେ ଦିନ ନିଜ ଦେଶ ପାଇଁ ସାଙ୍ଗରେ କ୍ରିକେଟ ଖେଳିବା ଆରମ୍ଭ କରିଦିଅନ୍ତି, ଏହା ବହୁତ ଗର୍ବର କଥା ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଭାଇମାନଙ୍କ କଥା କହିବୁ, ଯେଉଁମାନେ ସାଙ୍ଗ ହୋଇ ନିଜ ଦେଶ ପାଇଁ କ୍ରିକେଟ ଖେଳୁଛନ୍ତି ବା ଖେଳିଛନ୍ତି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ନମ୍ବର 10, ୱଗ୍ ବ୍ରଦର୍ସ, ଅଷ୍ଟ୍ରେଲିଆ। ୱଗ୍ ବ୍ରଦର୍ସ ନାମରେ ପରିଚିତ ଅଷ୍ଟ୍ରେଲିଆର ଏହି ଦୁଇ ମହାନ ଖେଳାଳି ଷ୍ଟିଭ୍ ୱଗ୍ ଓ ମାର୍କ ୱଗଙ୍କୁ ଭଲା କିଏ ବା ନ ଜାଣିଛି? ଷ୍ଟିଭ୍ ୱଗ୍ 1985ରେ ନିଜର ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିବା ବେଳେ ମାର୍କ ୱଗ୍ 1988ରେ ନିଜର ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ଏବଂ ପରେ ଯାଇ ଦୁଇ ଭାଇ ଦମଦାର ପ୍ରଦର୍ଶନ ଦେଖାଇ ଅଷ୍ଟ୍ରେଲିଆକୁ ଅନେକ ମ୍ୟାଚ୍ ଜିତାଇବାରେ ବେଶ୍ ସଫଳ ହୋଇଛନ୍ତି। ନମ୍ବର 9, ମର୍କଲ ବ୍ରଦର୍ସ, ସାଉଥ ଆଫ୍ରିକା। ମର୍ନି ମର୍କଲ ଓ ଏଲ୍ ବି ମର୍କଲ ଦୁଇ ଜଣ ଯାକ ସାଉଥ ଆଫ୍ରିକା ଟିମ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ଲେୟର ଥିଲେ। ଏଲ୍ ବି ମର୍କଲ ଜଣେ ଧୂଆଁଧାର ଅଲରାଉଣ୍ଡର ଥିବା ବେଳେ ମର୍ନି ମର୍କଲ ନିଜର ଦ୍ରୁତ ବୋଲିଂରେ ଆଚ୍ଛା ଆଚ୍ଛା ବ୍ୟାଟ୍ସମ୍ୟାନମାନଙ୍କୁ ଧରାଶାୟୀ କରିଦେଉଥିଲେ। ଦୁଇ ଭାଇ ସାଉଥ ଆଫ୍ରିକା ପାଇଁ ଘରୋଇ କ୍ରିକେଟ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ କ୍ରିକେଟ ପର୍ଯ୍ୟନ୍ତ ଖୁବ୍ ସୁନ୍ଦର ପ୍ରଦର୍ଶନ ଦେଖାଇଛନ୍ତି। ନମ୍ବର 8, ହାସି ବ୍ରଦର୍ସ, ଅଷ୍ଟ୍ରେଲିଆ। ଡେଭିଡ୍ ହାସି ଓ ମାଇକି ହାସିଙ୍କୁ ତ ଆପଣମାନେ ବେଶ୍ ଭଲ ଭାବେ ଜାଣିଥିବେ। ସୀମିତ ଓଭର ଖେଳରେ ଏହି ଦୁଇ ଭାଇଙ୍କ ଜଲୱା ସବୁବେଳେ ଦେଖିବାକୁ ମିଳିଥାଏ। ମାଇକି ହାସି ଜଣେ ବହୁତ ଭୟଙ୍କର ଫିନିସର ରୂପରେ ବେଶ୍ ପରିଚିତ। ମାଇକି ହାସିଙ୍କୁ ମିଷ୍ଟର କ୍ରିକେଟ ବୋଲି ମଧ୍ୟ କୁହାଯାଏ। ସେହିପରି ଡେଭିଡ୍ ହାସି ମଧ୍ୟ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍ ଥିଲେ। ନମ୍ବର 7, ବ୍ରାଭୋ ବ୍ରଦର୍ସ, ୱେଷ୍ଟଇଣ୍ଡିଜ୍। ଡୁଏନ୍ ବ୍ରାଭୋ ଓ ଡେରେନ୍ ବ୍ରାଭୋ ୱେଷ୍ଟଇଣ୍ଡିଜ୍ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି। ଯଦି କଥା ଡୁଏନ୍ ବ୍ରାଭୋଙ୍କର କହିବା, ସେ ନିଜର କ୍ରିକେଟିଂ ସ୍କିଲ୍ ଓ ଅଜବ ଗଜବ ହରକତ ପାଇଁ ବେଶ୍ ପପୁଲାର ଅଟନ୍ତି। ଆମ ଦେଶ ଭାରତରେ ତ ବ୍ରାଭୋଙ୍କ ଲୋକପ୍ରିୟତା କହିଲେ ନ ସରେ। ସେହିପରି ତାଙ୍କର ବଡ଼ ଭାଇ ଡେରେନ୍ ବ୍ରାଭୋ ମଧ୍ୟ ୱେଷ୍ଟଇଣ୍ଡିଜ୍ ପାଇଁ ଜଣେ ସୁନ୍ଦର ବ୍ୟାଟ୍ସମ୍ୟାନ୍ ରହିଆସିଛନ୍ତି। ନମ୍ବର 6, ମାର୍ସ ବ୍ରଦର୍ସ, ଅଷ୍ଟ୍ରେଲିଆ। ସନ୍ ମାର୍ସ ଓ ମିଚେଲ ମାର୍ସ ନାମରେ ପରିଚିତ ଏହି ଦୁଇ ଭାଇଙ୍କ ଯୋଡ଼ିକୁ କ୍ରିକେଟର ବେଷ୍ଟ ଯୋଡ଼ି ବୋଲି ମନାଯାଏ। ବଡ଼ ଭାଇ ସନ୍ ମାର୍ସ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍ ରହିଥିବା ବେଳେ ସାନ ଭାଇ ମିଚେଲ ମାର୍ସ ଜଣେ ବିସ୍ଫୋରକ ଅଲରାଉଣ୍ଡର ରୂପରେ ବେଶ୍ ପରିଚିତ। ବର୍ତ୍ତମାନ ସନ୍ ମାର୍ସ କ୍ରିକେଟକୁ ଅଲବିଦା କହିସାରିଲେଣି। ହେଲେ ମିଚେଲ ମାର୍ସ ବର୍ତ୍ତମାନ ଅଷ୍ଟ୍ରେଲିଆ ପାଇଁ ଜଣେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖେଳାଳିର ଭୂମିକା ନିଭାଉଛନ୍ତି। ନମ୍ବର 5, ଅକମଲ ବ୍ରଦର୍ସ, ପାକିସ୍ତାନ। ଅକମଲ ବ୍ରଦର୍ସ ନାମରେ ମଶହୁର କାମରନ ଅକମଲ ଓ ଉମର ଅକମଲ ପାକିସ୍ତାନ ଟିମ୍ର ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରୂପେ ପରିଚିତ। ବଡ଼ ଭାଇ କାମରନ 2012ରେ ନିଜର ଇଣ୍ଟରନ୍ୟାସନାଲ ଡେବ୍ୟୁଟ୍ କରିଥିବା ବେଳେ ସାନ ଭାଇ ଉମର ନିଜର ଜବରଦସ୍ତ ବ୍ୟାଟିଂ ପାଇଁ 2009ରୁ ଟିମ୍ରେ ସାମିଲ ଅଛନ୍ତି। ଏହି ଦୁଇ ଭାଇ ଟି-20 ଓ ଓଡିଆଇରେ ପାକିସ୍ତାନ ପାଇଁ ସାଙ୍ଗରେ ଅନେକ ମ୍ୟାଚ୍ ଖେଳିଛନ୍ତି। ନମ୍ବର 4, ଓବ୍ରାୟନ୍ ବ୍ରଦର୍ସ, ଆୟାରଲାଣ୍ଡ। ନୀଲ ଓବ୍ରାୟନ୍ ଓ କେଭିନ୍ ଓବ୍ରାୟନ୍ ନାମରେ ଏହି ଦୁଇ ଭାଇ ଆୟାରଲାଣ୍ଡର ଦୁଇ ମୁଖ୍ୟ ଖେଳାଳିଙ୍କ ସୂଚୀରେ ସାମିଲ ଅଛନ୍ତି। ଦୁଇ ଜଣ 2006ରେ ନିଜର ଇଣ୍ଟରନ୍ୟାସନାଲ ଡେବ୍ୟୁଟ୍ କରିଥିଲେ ଏବଂ ଆଗକୁ ଯାଇ ଦୁଇ ଜଣ ଯାକ ଆୟାରଲାଣ୍ଡ ପାଇଁ ବହୁତ ଭଲ ପ୍ରଦର୍ଶନ ଦେଖାଇଛନ୍ତି। ନମ୍ବର 3, ପଠାନ ବ୍ରଦର୍ସ, ଇଣ୍ଡିଆ। ଭାରତରେ ପଠାନ ବ୍ରଦର୍ସ ନାମରେ ପରିଚିତ ୟୁସୁଫ ପଠାନ ଓ ଇରଫାନ ପଠାନଙ୍କୁ ଆଜି କିଏ ବା ନ ଜାଣିଛି? ଗୁଜରାଟର ବରୋଦା ସହରରୁ ଆସିଥିବା ଏହି ଦୁଇ ଭାଇ କ୍ରିକେଟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ପ୍ରଥମେ ସାନ ଭାଇ ଇରଫାନ 2003ରେ ଭାରତ ପକ୍ଷରୁ ନିଜର ଇଣ୍ଟରନ୍ୟାସନାଲ ଡେବ୍ୟୁଟ୍ କରିଥିଲେ ଏବଂ ପରେ ଯାଇ ଭାରତର ଜଣେ ମହାନ ଦ୍ରୁତ ବୋଲର ନାମରେ ପରିଚିତ ହୋଇଥିଲେ। ସେହିପରି ବଡ଼ ଭାଇ ୟୁସୁଫ ପଠାନ ମଧ୍ୟ ନିଜର ପାୱାର ହିଟିଂ ବଳରେ ଭାରତକୁ ଅନେକ ମ୍ୟାଚ୍ ଜିତାଇବାରେ ବେଶ୍ ସଫଳ ହୋଇଛନ୍ତି। ନମ୍ବର 2, ମାକ୍ୟୁଲମ୍ ବ୍ରଦର୍ସ, ନ୍ୟୁଜିଲାଣ୍ଡ। ବ୍ରେଣ୍ଡନ ମାକ୍ୟୁଲମ୍ ଓ ନାଥନ ମାକ୍ୟୁଲମ୍ ନାମରେ ମଶହୁର ଏହି ଦୁଇ ଭାଇଙ୍କ ଯୋଡ଼ି କ୍ରିକେଟ ଜଗତରେ ଏକ ସ୍ୱତନ୍ତ୍ର ଜାଗା ବନେଇଛି। ଏହି ଦୁଇ ଭାଇ ନ୍ୟୁଜିଲାଣ୍ଡ ପାଇଁ ସାଥିରେ କ୍ରିକେଟ ଖେଳନ୍ତି, ଯେଉଁଥିରେ ବ୍ରେଣ୍ଡନ ମାକ୍ୟୁଲମ୍ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରୂପେ ପରିଚିତ ଥିବା ବେଳେ ନାଥନ ମାକ୍ୟୁଲମ୍ ଜଣେ ବହୁତ ସୁନ୍ଦର ଅଲରାଉଣ୍ଡର ରୂପେ ବେଶ୍ ପରିଚିତ। ନମ୍ବର 1, ପାଣ୍ଡିଆ ବ୍ରଦର୍ସ, ଇଣ୍ଡିଆ। ଇରଫାନ ଓ ୟୁସୁଫ ପଠାନଙ୍କ ପରେ ସେହି ଗୁଜରାଟର ବରୋଦା ସହରରୁ ଅନ୍ୟ ଏକ ଯୋଡ଼ି ସାମ୍ନାକୁ ଆସିଥିଲା। ସେମାନେ ହେଉଛନ୍ତି ବର୍ତ୍ତମାନ ସମୟର ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ ଓ ତାଙ୍କ ବଡ଼ ଭାଇ କୃଣାଲ ପାଣ୍ଡିଆ। ଏ ଦୁଇ ଭାଇ ଭାରତ ପକ୍ଷରୁ ସାଙ୍ଗ ହୋଇ ମ୍ୟାଚ୍ ଖେଳିଛନ୍ତି ଓ ଆଇପିଏଲରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏ ଦୁଇ ଭାଇ ଅନେକ ବର୍ଷ ସାଥିରେ ଖେଳିଛନ୍ତି। ତେବେ ଏ ଭାଇମାନଙ୍କ ଯୋଡ଼ି ମଧ୍ୟରୁ ଆପଣଙ୍କ ଫେଭରାଇଟ୍ ଯୋଡ଼ି କେଉଁଟା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।